ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏତେ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ନବରଙ୍ଗପୁର ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। FPO ନବରଙ୍ଗପୁର ରିକ୍ୱାୟାରମେଣ୍ଟ 2023 ଦେଖନ୍ତୁ, ତା'ର ଏହିସବୁ ପୋଷ୍ଟ ଭେକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ୟାର PDF ଲିଙ୍କ୍ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଦେଖନ୍ତୁ, ଯାହାର କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 24 ପୋଷ୍ଟ ଭେକେଣ୍ଟ ଅଛି। ୟା ପାଇଁ ଆପଣଙ୍କର ଦରମା ରହିବ 10,000 ଟଙ୍କାରୁ 25,000 ଟଙ୍କା ପର୍ ମନ୍ଥ। ଜବ୍ ଲୋକେସନ୍ ରହିବ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆପ୍ଲାଏ ମୋଡ଼ ଆପଣଙ୍କୁ ଆପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇକି ଆପଣ ସିଲେକ୍ସନ୍ ହୋଇପାରିବେ। ତା'ପରେ ଦେଖନ୍ତୁ, ଏଇ ଅଛି ତା'ର ଅଫିସିଆଲ୍ ୱେବସାଇଟ୍ nabrangpur.nic.in। ଦେଖନ୍ତୁ, ଏଇ ଅଛି ତା'ର ଭେକେନ୍ସି ଡିଟେଲ୍। ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 11 ପୋଷ୍ଟ ଏବଂ ଆକାଉଣ୍ଟାଣ୍ଟ ପାଇଁ ରହୁଛି 13 ପୋଷ୍ଟ ଭେକେଣ୍ଟ ଅଛି। ତା'ପରେ ଦେଖନ୍ତୁ କ୍ୱାଲିଫିକେସନ୍, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ୟା ପାଇଁ ଆପଣ ପ୍ଲସ୍ ଟୁ ପାସ୍ କରିଥିବା ଦରକାର ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣ ପ୍ଲସ୍ ଟୁ ସହିତ ଆପଣ BBA କୋର୍ସ କରିଥିବା ଦରକାର। ତା'ପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଦରମା। ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଦରମା ରହିବ 10,000 ଟଙ୍କା ପର୍ ମନ୍ଥ ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦରମା ରହିବ 25,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ଆପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ, ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇକି ଆପଣ ସିଲେକ୍ସନ୍ ହୋଇପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ଅଛି ତା'ର ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣଙ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇକି ଆପଣ ସିଲେକ୍ସନ୍ ହୋଇପାରିବେ। ଆପଣଙ୍କୁ ଆପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ RMC ଅଫିସ କ୍ୟାମ୍ପସ ଗାନ୍ଧୀନଗର ନବରଙ୍ଗପୁରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ 27 ସେପ୍ଟେମ୍ବର 2023। ତା'ପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଡେଟ୍ ଅଫ୍ ନୋଟିଫିକେସନ୍ ହୋଇଛି 20/9/2023 ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ 27 ସେପ୍ଟେମ୍ବର 2023। ତ ଯେଉଁମାନେ ବି ସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯାଇପାରିବେ 27 ସେପ୍ଟେମ୍ବର 2023। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।